ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାସ୍ଥିତ ଲହରା ସାହିରେ। ସୂଚନା ପ୍ରକାରେ ଲହରା ସାହିର ଶଙ୍କର ବିଷୋଇ ଦୀର୍ଘ ବର୍ଷ ଧରି ଗାଁଠୁ ସହର ପାମ୍ପଡ଼ ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ପାମ୍ପଡ଼ ବିକ୍ରି କରି ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଥିଲା। ଶେଷରେ 23 ତାରିଖରେ ଦାଦନ ଖଟିବାକୁ ମୁମ୍ବାଇ ସହରକୁ ବାହାରିଥିଲେ ଶଙ୍କର। ସେ 25 ତାରିଖରେ ମୁମ୍ବାଇ ସହରର ଘଟକପୁର ଠାରେ ପହଞ୍ଚି 26 ତାରିଖରେ ରେଷ୍ଟ କରିବା ପରେ 27 ତାରିଖରେ 4 ମହଲା କୋଠା ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅସାବଧାନତା ଯୋଗୁଁ ଶଙ୍କର 4 ମହଲା କୋଠାରୁ ଖସି ମୃତ୍ୟୁବରଣ କରିଥିଲେ। ଶଙ୍କରଙ୍କ ମରଶରୀର ମୁମ୍ବାଇ ସହରଠାରୁ ଦାରିଙ୍ଗବାଡ଼ି ଆମ୍ବୁଲାନ୍ସ ଯୋଗେ ଆସିଥିଲା। ହେଲେ ଶଙ୍କରଙ୍କ ମରଶରୀର ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ। ଆଉ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଆଉ ପାମ୍ପଡ଼ ଲୋକ ଖୋଜିଲେ ପାଇବେନି। ଏଇ ଶଙ୍କରଙ୍କ ପାମ୍ପଡ଼ ଭଜା ଲୋକମାନେ ଆଜି ମଧ୍ୟ ଝୁରୁଛନ୍ତି, ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପରିବାର ଏକ ଗରିବ ଶ୍ରେଣୀର ହୋଇଥିବାରୁ ଶଙ୍କର ବହୁତ ସଂଘର୍ଷ କରୁଥିଲେ। ଗାଁଠୁ ସହର ସବୁ କ୍ଷେତ୍ରରେ ସେ ପ୍ରତିଦିନ ପାଦରେ ଚାଲି ଚାଲି ପାମ୍ପଡ଼ ବିକ୍ରି କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ଏହା ଏକ ଦୁଃଖଦ ଘଟଣା। ଆଜି ବି ପାମ୍ପଡ଼ବାଲା ମୃତ୍ୟୁ ହେଲା ବୋଲି କହିଲେ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ପାମ୍ପଡ଼ବାଲା କୁଆଡ଼େ ଗଲା ବୋଲି ଲୋକେ ଝୁରୁଛନ୍ତି। ଭାଇ ଗୁରୁବାର ଦିନ ଯାଇଥିଲା ଦାଦନ ଖଟିବାକୁ। କାଲି ଏ ଘଟଣା ଘଟିଛି। ସିଏ ଶନିବାର ଦିନ ସେଠି ଓହ୍ଲିଲା, ରବିବାର ଦିନ ରହିକି ସୋମବାର ଦିନ ଯାଇଥିଲା କାମକୁ। 11ଟା ଯାଇଥିଲେ ନା କାହା ସାଙ୍ଗରେ ସାଙ୍ଗ ହେଇକି ଯାଇଥିଲେ? ସିଏ କାହା ସାଙ୍ଗରେ ଯାଇଥିଲା, ସାଙ୍ଗସାଥି ହେଇକି ଯାଇଥିଲେ। କୋଉ ସ୍ଥାନକୁ ଯାଇଥିଲେ? ବୋମ୍ବାଇ ଯାଇଥିଲା। ବୋମ୍ବାଇ ଯାଇଥିଲା। ଚାଲ ବୋଲି କହୁଛନ୍ତି। କାମ କରୁଥିଲା। କେମିତି ପାଇଲେ ଏବଂ ଆପଣଙ୍କୁ କିଏ ଜଣାଇଲେ? ସିଏ ଯାହା ସାଙ୍ଗରେ ଯାଇଥିଲା ସିଏ ଫୋନ କରିକି ଆମକୁ କହିଲା। ମେଡ଼ିକାଲରେ ପଡ଼ିଥିଲେ, ଆମେ ଭିଡ଼ିଓ କଲ୍ କରିକି ଦେଖେଇଲେ। ଆମେ ଦେଖିଲୁ, ଭାଇକି ଦେଖିକି ଆମେ ବିଶ୍ୱାସ କରୁନଥିଲୁ, ଭାଇକି ଦେଖିକିରି ବିଶ୍ୱାସ କଲୁ। ଆମର ଦେଖୁଛ ତ କେମିତିଆର ପରିବାର। ବାପାର ତ କିଛି ଇଏ ନାହିଁ, ମା ବାପା କିଏ ନାହିଁ। 2 ଜଣ ଯାହାର କିଛି କରିପାରିବେନି ସେମାନେ। ଆଉ ସିଏ ଖଟିକି ଆଣୁଥିଲା, ତାଙ୍କେ 3 ଜଣ 4 ଜଣ ହେଇକି ଇଏ କରୁଥିଲେ। ଆଉ ସିଏ ପଳେଇଲା, ତାଙ୍କ ଦେଇ କିଏ ସବୁ ତାଙ୍କର ଭରଣ ପୋଷଣ କିଏ କରିବ?